ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଓଡ଼ିଶା ଜୀବିକା ମିଶନରୁ ଆସିଥିବା ଚିଠି ଅନୁସାରେ ଆଞ୍ଚଳିକ ମଞ୍ଚକୁ ଅଡିଟ୍ କରାଯିବ। ତ ଏହି ଆଞ୍ଚଳିକ ମଞ୍ଚକୁ ଅଡିଟ୍ କରିବେ କିଏ, ସେ ଆଉ କେଉଁ କେଉଁ ଡକୁମେଣ୍ଟକୁ ଦେଖି ଆଞ୍ଚଳିକ ମଞ୍ଚକୁ ଅଡିଟ୍ କରିବେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଯେଉଁ ଆଞ୍ଚଳିକ ମଞ୍ଚରେ ଆର୍ଥିକ କାରବାର କରାଯାଉଛି ସେହି ଆଞ୍ଚଳିକ ମଞ୍ଚର ଅଡିଟ୍ କରାଯିବ। ଅର୍ଥାତ୍ ଯେଉଁ ଆଞ୍ଚଳିକ ମଞ୍ଚକୁ ଭିଆର୍ଏଫ୍, ଯାହାକୁ ଆମେ ଭଲନରେବିଲିଟି ରିଡକ୍ସନ୍ ଫଣ୍ଡ ବୋଲି କହୁଛନ୍ତି, ବା ଯେଉଁ ଆଞ୍ଚଳିକ ମଞ୍ଚକୁ ନିରାପତ୍ତା ପାଣ୍ଠି ଆସିଛି ସେହି ଆଞ୍ଚଳିକ ମଞ୍ଚକୁ କେବଳ ଅଡିଟ୍ କରାଯିବ। କିନ୍ତୁ ଯେଉଁ ଆଞ୍ଚଳିକ ମଞ୍ଚକୁ ବର୍ତ୍ତମାନ ସୁଦ୍ଧା କୌଣସି ଫଣ୍ଡ ଆସିନାହିଁ ସେ ଆଞ୍ଚଳିକ ମଞ୍ଚକୁ ବର୍ତ୍ତମାନ ଅଡିଟ୍ କରାଯିବ ନାହିଁ। ତ ଓଡ଼ିଶା ଜୀବିକା ମିଶନରୁ ଆସିଥିବା ଲେଟର ଅନୁସାରେ ଗୋଟିଏ ଆଞ୍ଚଳିକ ମଞ୍ଚକୁ ବର୍ଷକୁ ଦୁଇ ଥର ଅଡିଟ୍ କରାଯିବ। ପ୍ରତି ଏପ୍ରିଲରେ ଥରେ ଅଡିଟ୍ କରାଯିବ, ଅର୍ଥାତ୍ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଥରେ ଅଡିଟ୍ କରାଯିବ, ସେହିପରି ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଥରେ ଅଡିଟ୍ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଆଞ୍ଚଳିକ ମଞ୍ଚ ଯେବେଠୁ ଫଣ୍ଡ ଆସିଛି ଯଦି ଅଡିଟ୍ ନ ହୋଇଛି ତାହେଲେ ସେହି ଇୟର୍ ଠାରୁ ବର୍ତ୍ତମାନ ଯେଉଁ 2023-24 ଆର୍ଥିକ ବର୍ଷ ଯାଏ ପ୍ରତି ବର୍ଷକୁ ନେଇକି ହିଁ ଇଣ୍ଟରନାଲ୍ ଅଡିଟ୍ ଟିମ୍ ଅଡିଟ୍ କରିବେ। ତ ଇଣ୍ଟରନାଲ୍ ଅଡିଟ୍ କରିବାକୁ ହେଲେ ଆଞ୍ଚଳିକ ମଞ୍ଚରେ ଗୋଟେ ଟିମ୍ ବ୍ଲକ୍ ଦ୍ୱାରା ଯାହା ଫର୍ମେସନ୍ ହୋଇଥିବ ତ ସେହି ବ୍ଲକ୍ ଟିମ୍ ଆସିକି ହିଁ ଆପଣଙ୍କୁ ଅଡିଟ୍ କରିବେ। ସେହି ଇଣ୍ଟରନାଲ୍ ଅଡିଟ୍ ଟିମ୍ରେ 2 ଜଣ ଦକ୍ଷ MBK ରହିବେ, ତ ସେମାନଙ୍କ ଦ୍ୱାରା ହିଁ ଅଡିଟ୍ କରାଯିବ। ସେମାନେ ବ୍ଲକ୍ ଦ୍ୱାରା ନିଶ୍ଚିତ ଭାବେ ତାଲିମ ନେଇଥିବେ। ଯେହେତୁ ଆଞ୍ଚଳିକ ମଞ୍ଚର ଖାତାପତ୍ରକୁ ଗୋଷ୍ଠୀ ସହାୟିକାମାନେ ଲେଖୁଛନ୍ତି, ତ ନିଶ୍ଚିତ ଭାବେ ଗୋଷ୍ଠୀ ସହାୟିକାଙ୍କ ଦ୍ୱାରା ଆଞ୍ଚଳିକ ମଞ୍ଚ ଯେଉଁ ଯେଉଁ ଖାତାପତ୍ର ବ୍ୟବହାର କରୁଛି ତା ସହିତ ଆଞ୍ଚଳିକ ମଞ୍ଚ ନାମରେ ଯେଉଁ ଆକାଉଣ୍ଟ ଓପନ୍ ହୋଇଛି ତ ସେସବୁ ନିଶ୍ଚିତ ଭାବେ ଅପ୍ ଟୁ ଡେଟ୍ ହୋଇଥିବା ଆବଶ୍ୟକ। ଯେହେତୁ ପ୍ରତ୍ୟେକ ଅନୁଷ୍ଠାନର ରିଜଲ୍ୟୁସନ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, ବିନା ରିଜଲ୍ୟୁସନ୍ରେ କୌଣସି ଆର୍ଥିକ କାରବାର କରାଯିବ ନାହିଁ କିମ୍ବା ଅଣଆର୍ଥିକ କାରବାର କରାଯିବ ନାହିଁ, ତେଣୁ ପ୍ରତ୍ୟେକ ଗୋଷ୍ଠୀ ସହାୟିକା ନିଶ୍ଚିତ ଭାବେ ରିଜଲ୍ୟୁସନ୍କୁ ଠିକ୍ ଭାବେ ଲେଖିକି ରଖିଥିବା ଆବଶ୍ୟକ। ଅର୍ଥାତ୍ ଯେଉଁ ଅର୍ଥ କାରବାର ହୋଇଛି ନିଶ୍ଚିତ ଭାବେ ରିଜଲ୍ୟୁସନ୍ରେ ସ୍ଥାନ ପାଇଥିବା ଆବଶ୍ୟକ, ଆଉ ସେଥିରେ ଯେଉଁ ଇସି ସଦସ୍ୟମାନେ ରହିଛନ୍ତି ତ ସେମାନଙ୍କର ସହମତି ରହିଥିବା ଆବଶ୍ୟକ, ଅର୍ଥାତ୍ ସେମାନେ ନିଶ୍ଚିତ ଭାବେ ସିଗ୍ନେଚର୍ କରିଥିବା ଆବଶ୍ୟକ। ତାଙ୍କ ବିନା ଅନୁମତିରେ କେବେ ହେଲେ ବି କୌଣସି ଟ୍ରାନ୍ଜାକ୍ସନ୍ ଆଞ୍ଚଳିକ ମଞ୍ଚର ହୋଇନଥିବା ଆବଶ୍ୟକ। ଆଞ୍ଚଳିକ ମଞ୍ଚର VRF ଫଣ୍ଡରୁ ଯେଉଁ ସଦସ୍ୟମାନେ ଋଣ ନେଇଛନ୍ତି କିମ୍ବା ଯେଉଁ ସଦସ୍ୟମାନେ ଋଣ ଫେରାଇଛନ୍ତି ତାର ସମ୍ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବେ ରିଜଲ୍ୟୁସନ୍ରେ ସ୍ଥାନ ପାଇଥିବା ଆବଶ୍ୟକ, ଆଉ ଏଥିରେ ନିଶ୍ଚିତ ଭାବେ ସମସ୍ତ ସଦସ୍ୟଙ୍କର ସାଇନ୍ ରହିଥିବା ଆବଶ୍ୟକ। ଏହା ସହିତ ଆଞ୍ଚଳିକ ମଞ୍ଚର ଯେଉଁ ରାଉଣ୍ଡ ଷ୍ଟାମ୍ପ ବ୍ୟବହାର ହେଉଛି ତ ସେହି ରାଉଣ୍ଡ ଷ୍ଟାମ୍ପ ପ୍ରତ୍ୟେକ ପେଜ୍ରେ ମଧ୍ୟ ରହିଥିବା ଆବଶ୍ୟକ। ତା ସହିତ ତଳେ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ସମ୍ପାଦିକା ସିଗ୍ନେଚର୍ କରିଥିବା ଆବଶ୍ୟକ। ତ ଯେତେବେଳେ କୌଣସି ସଦସ୍ୟ ଆଞ୍ଚଳିକ ମଞ୍ଚରୁ ଋଣ ନେଉଛି ତ ନିଶ୍ଚିତ ଭାବେ ସେମାନେ VRP ପ୍ରସ୍ତୁତ କରି ଦେଇଥିବା ଆବଶ୍ୟକ। ତ VRP କ'ଣ, ତାହା କିପରି ପ୍ରସ୍ତୁତ କରାଯିବ ତାହା ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ଆପଣ ଯେତେଜଣ ସଦସ୍ୟ ହୁଅନ୍ତୁ ବା ସ୍ୱୟଂସହାୟକ ଗୋଷ୍ଠୀ ହୁଅନ୍ତୁ VRF ଫଣ୍ଡ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବେ ସେହି ସଦସ୍ୟମାନଙ୍କର ସେହି ସ୍ୱୟଂସହାୟକ ଗୋଷ୍ଠୀର VRP ବା ଯାହାକୁ ଆମେ ଭଲନରେବିଲିଟି ରିଡକ୍ସନ୍ ପ୍ଲାନ୍ ବୋଲି କହୁଛନ୍ତି ତାହାକୁ ପ୍ରସ୍ତୁତ ହୋଇଥିବା ଆବଶ୍ୟକ, ଆଉ ସେହି VRP ମାଧ୍ୟମରେ ସେମାନେ ଋଣ ନେଇଥିବା ଆବଶ୍ୟକ। ସେହି VRP ଏକ ଫାଇଲ୍ ମାଧ୍ୟମରେ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚ ରଖିଥିବା ଆବଶ୍ୟକ। ଯେତେବେଳେ ଅଡିଟ୍ ଟିମ୍ ଆସିବ ସେହି VRP କି ଫଲୋ କରି କାହାକୁ କାହାକୁ କେଉଁ ଉଦ୍ଦେଶ୍ୟରେ ଋଣ ଦିଆଯାଇଛି ସେର ତାର ସମ୍ପୂର୍ଣ୍ଣ ତଥ୍ୟ ହିଁ ନିଆଯିବ। ତ ଯେତେବେଳେ ଗୋଟିଏ ସଦସ୍ୟ ହେଉ ବା ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ ହେଉ ଆଞ୍ଚଳିକ ମଞ୍ଚରୁ ଋଣ ନେଉଛି ତ ସେତେବେଳେ ନିଶ୍ଚିତ ଭାବେ ଋଣ ନେବା ପୂର୍ବରୁ ସେ ଯେଉଁ ଚେକ୍ ମାଧ୍ୟମରେ ଋଣ ନେବ ତାହାର ଚେକ୍ର ସମ୍ପୂର୍ଣ୍ଣ ବିବରଣୀ ରହିଥିବା ଆବଶ୍ୟକ। ଅର୍ଥାତ୍ ଆଞ୍ଚଳିକ ମଞ୍ଚଟି ଚେକ୍ ଇସ୍ୟୁ ରେଜିଷ୍ଟର ନିଶ୍ଚିତ ଭାବେ ବ୍ୟବହାର କରୁଥିବା ଆବଶ୍ୟକ, ଆଉ ସେହି ଚେକ୍ ଇସ୍ୟୁ ରେଜିଷ୍ଟର ମାଧ୍ୟମରେ କେଉଁ ଚେକ୍ରେ କେଉଁ ସଦସ୍ୟ କେତେ ଟଙ୍କା ଋଣ ନେଇଛି ତାହାର ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ, ସେଥିପାଇଁ ତାହାକୁ ମଧ୍ୟ ଅପ୍ ଟୁ ଡେଟ୍ କରି ରଖିଥିବା ଆବଶ୍ୟକ। ତ ସାଧାରଣତଃ ପ୍ରତ୍ୟେକ ଅନୁଷ୍ଠାନର କ୍ୟାସବୁକ୍କୁ ଆମେ ଆର୍ଥିକ ଖାତା ବୋଲି କହିଥାନ୍ତି, ଅର୍ଥାତ୍ ସେହି ଖାତାରୁ ହିଁ ସମ୍ପୂର୍ଣ୍ଣ ଆର୍ଥିକ ବିବରଣୀ ଜଣାପଡ଼ିଥାଏ। ତ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚଟି କ୍ୟାସବୁକ୍ ବ୍ୟବହାର କରୁଥିବା ଆବଶ୍ୟକ, ଆଉ ସେହି କ୍ୟାସବୁକ୍ରେ ପ୍ରତ୍ୟେକ ଦେଣନେଣକୁ ସ୍ଥାନ ଦେଇଥିବା ଆବଶ୍ୟକ, ଆଉ ମନ୍ଥଲି ସେଗୁଡ଼ିକ ନିଶ୍ଚିତ ଭାବେ କ୍ଲୋଜ୍ ହୋଇଥିବା ଆବଶ୍ୟକ, ଅର୍ଥାତ୍ ମନ୍ଥଲି ନିଶ୍ଚିତ ଭାବେ ସଭାନେତ୍ରୀ ସମ୍ପାଦିକା ସେଥିରେ ସାଇନ୍ କରିଥିବା ଆବଶ୍ୟକ। କିନ୍ତୁ କ୍ୟାସବୁକ୍ରେ ନିଶ୍ଚିତ ଭାବେ ଡେଲି ବେସିସ୍ରେ ସ୍ଥାନ ପାଇବ, ଅର୍ଥାତ୍ ଯେହେତୁ ଯେଉଁ ବୈଠକରେ ଯେଉଁମାନେ ଋଣ
ନେଇଥିବେ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସେହି ବୈଠକ ଅନୁସାରେ ସେହି ଡେଟ୍ ଅନୁସାରେ ଲେଖାଯିବ। କିନ୍ତୁ ଯେତେବେଳେ ସେମାନେ ଋଣ ଫେରସ୍ତ କରୁଛନ୍ତି ବ୍ୟାଙ୍କରେ, ତ ବ୍ୟାଙ୍କରେ ଯେଉଁ ଡେଟ୍ ରହିଛି ପ୍ରତି ଡେଟ୍ ଅନୁସାରେ ତାହାକୁ ତଥ୍ୟ ଦିଆଯାଇଥିବା ଆବଶ୍ୟକ, ଆଉ ସେହି ଡେଟ୍ ଅନୁସାରେ ସେହି କ୍ୟାସବୁକ୍ କ୍ଲୋଜ୍ କରିଥିବା ଆବଶ୍ୟକ। ଏହାପରେ ଆଞ୍ଚଳିକ ମଞ୍ଚଟି ନିଶ୍ଚିତ ଭାବେ ଲୋନ୍ ଲେଜର୍ ବ୍ୟବହାର କରୁଥିବା ଆବଶ୍ୟକ। ଲୋନ୍ ଲେଜର୍ କହିଲେ କେଉଁ ସଦସ୍ୟ କେତେ ଟଙ୍କା କେଉଁ ଦେଶରେ କେବେ ଋଣ ନେଇଥିଲେ, ଏହାକୁ କେତୋଟି କିସ୍ତିରେ ସେମାନେ ଫେରସ୍ତ କରିବେ ବୋଲି କହିଥିଲେ, ସେଥିରେ ମୋରାଟୋରିୟମ୍ ପିରିୟଡ଼ ରହିଛି କି ନାହିଁ। ଯଦି ମୋରାଟୋରିୟମ୍ ପିରିୟଡ଼ ରହିଛି, ସେହି ସଦସ୍ୟ ଜଣକ କେବେଠୁ ତାର ଋଣ ଫେରସ୍ତ କରିବା ଆରମ୍ଭ କରିଛି, ତ ତାହାର ସମ୍ପୂର୍ଣ୍ଣ ତଥ୍ୟ ଯାହାକୁ ଆମେ ଲୋନ୍ ଲେଜର୍ରୁ ପାଇପାରିବା, ତାହା ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚଟି କରିଥିବା ଆବଶ୍ୟକ, ଆଉ ତାହାକୁ ଅପ୍ ଟୁ ଡେଟ୍ କରିଥିବା ଆବଶ୍ୟକ। ଏହା ସହିତ ଆଞ୍ଚଳିକ ମଞ୍ଚଟି ନିଶ୍ଚିତ ଭାବେ DCB ବା ଯାହାକୁ ଆମେ ଡିମାଣ୍ଡ କଲେକ୍ସନ୍ ବାଲାନ୍ସ ବୋଲି କହୁଛନ୍ତି, ତାହାକୁ ମଧ୍ୟ ଲେଖିଥିବା ଆବଶ୍ୟକ, ତାହାକୁ ମଧ୍ୟ ଅପଡେଟ୍ କରିଥିବା ଆବଶ୍ୟକ। କାରଣ ସେହି DCB ମାଧ୍ୟମରେ ଗୋଟିଏ ଆଞ୍ଚଳିକ ମଞ୍ଚ ମାସକୁ କେତେ ଟଙ୍କାର ଋଣ ଫେରସ୍ତ ହେବାର ଥିଲା, କେତେ ଟଙ୍କା ଋଣ ଲଗାଣ ହୋଇଛି, ଆଉ କେତେ ଟଙ୍କା କିସ୍ତି ହିସାବରେ ବକେୟା ରହିଛି, ସେସବୁର ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଯେହେତୁ ଏହାଟି ମନ୍ଥଲି, ସେହି ଆଞ୍ଚଳିକ ମଞ୍ଚର ଟୋଟାଲ ଋଣ ବିବରଣୀ ଜଣାପଡ଼ୁଛି, ଏହାକୁ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚଟି ମେନ୍ସନ୍ କରିଥିବା ଆବଶ୍ୟକ, ଆଉ ଅଡିଟ୍ ପୂର୍ବରୁ ଏହାକୁ ଅପ୍ ଟୁ ଡେଟ୍ ମଧ୍ୟ କରିଥିବା ଆବଶ୍ୟକ। ଏହାକୁ ଛାଡ଼ିଲା ପରେ ଆଞ୍ଚଳିକ ମଞ୍ଚଟି ନିଶ୍ଚିତ ଭାବେ ପ୍ରତି ମାସ ରିସିପ୍ଟ ପେମେଣ୍ଟ ବାହାର କରିଥିବା ଆବଶ୍ୟକ। ରିସିପ୍ଟ ପେମେଣ୍ଟ କହିଲେ ତ ସେହି ମାସ ଭରି କେତେ ଟଙ୍କା ଆସିଛି, ଆଉ କେତେ ଟଙ୍କା କେଉଁ ଦେଶରେ ଯାଇଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ମନ୍ଥଲି ରିପୋର୍ଟ ବାହାର କରିଥିବା ଆବଶ୍ୟକ, ଆଉ ସେହି ରିପୋର୍ଟକୁ ନିଶ୍ଚିତ ଭାବେ ଫାଇଲ୍ କରି ରଖିଥିବା ଆବଶ୍ୟକ। ଏହା ସହିତ ସେହି ରିସିପ୍ଟ ପେମେଣ୍ଟକୁ ନେଇ ଆମର ତ୍ରୟମାସିକ ହେଉ ବା ଛଅ ମାସିଆ ହେଉ ବା ବର୍ଷିକିଆ ହେଉ, ତାହାର ମଧ୍ୟ ରିସିପ୍ଟ ପେମେଣ୍ଟ ବାହାର କରିଥିବା ଆବଶ୍ୟକ। ଆଞ୍ଚଳିକ ମଞ୍ଚଟି ଇନକମ୍ ଏକ୍ସପେଣ୍ଡିଚର ରିପୋର୍ଟ ମଧ୍ୟ ବାହାର କରିଥିବା ଆବଶ୍ୟକ, ତା ସହିତ ଆସେଟ୍ ଲାଇବିଲିଟିଜ୍ର ରିପୋର୍ଟ ମଧ୍ୟ ବାହାର କରିଥିବା ଆବଶ୍ୟକ। ଯଦି ବି ଆପଣମାନେ ବାହାର କରିନାହାନ୍ତି, କିନ୍ତୁ ରିସିପ୍ଟ ପେମେଣ୍ଟ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚଟି ବାହାର କରିଥିବା ଆବଶ୍ୟକ। ଏହା ସହିତ ଆଞ୍ଚଳିକ ମଞ୍ଚ ମାଧ୍ୟମରେ ଯଦି କିଛି ଟଙ୍କା ଖର୍ଚ୍ଚ ହୋଇଛି, ଯେପରି ପ୍ରତ୍ୟେକ ଆଞ୍ଚଳିକ ମଞ୍ଚକୁ ଷ୍ଟାର୍ଟଅପ୍ ଫଣ୍ଡ ବାବଦରେ 10,000 ଟଙ୍କା ଆସିଥିଲା, ସେହି 10,000 ଟଙ୍କାକୁ କିପରି ଖର୍ଚ୍ଚ କରାଯାଇଛି, ଏହା ସହିତ ଯେଉଁ ଲୋନ୍ ପ୍ରଦାନ କରାଯାଉଛି, ତ ସେସବୁର ସମ୍ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବେ ବିଲ୍ ଭାଉଚର୍ ହୋଇ ରହିଥିବା ଆବଶ୍ୟକ, ଆଉ ସେହି ବିଲ୍ ଭାଉଚର୍କୁ ଦେଖି ଆଞ୍ଚଳିକ ମଞ୍ଚର ସମସ୍ତ ଖର୍ଚ୍ଚର ତଥ୍ୟ ନିଆଯିବ। ଆଞ୍ଚଳିକ ମଞ୍ଚରୁ ଯେଉଁ ସଦସ୍ୟମାନେ ଋଣ ନେଉଛନ୍ତି, ତ ସେ ସଦସ୍ୟମାନେ ନିଶ୍ଚିତ ଭାବେ ଯେଉଁ ବ୍ୟାଙ୍କରେ ଫେରସ୍ତ କରି ଯେଉଁ ରସିଦ ଦେଉଛନ୍ତି, ତାହାକୁ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚ ଏକ ଫାଇଲ୍ କରି ରଖିଥିବା ଆବଶ୍ୟକ। ଏହା ସହିତ ଯେତେବେଳେ ଇଣ୍ଟରନାଲ୍ ଅଡିଟ୍ ଟିମ୍ ଆସୁଛି, ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟିକାମାନେ ତାହାକୁ ସହଯୋଗ କରିବା ଆବଶ୍ୟକ, କେଉଁ ଉଦ୍ଦେଶ୍ୟରେ କେଉଁ ଖାତା ଲେଖିଛନ୍ତି, କାହିଁକି ଲେଖିଛନ୍ତି, କିପରି ଲେଖିଛନ୍ତି, ସେସବୁର ତଥ୍ୟ ଯଦି ଇଣ୍ଟରନାଲ୍ ଅଡିଟ୍ ଟିମ୍ର ଡାଉଟ୍ ହେଉଛି, ତାହାକୁ ମଧ୍ୟ କ୍ଲିୟର କରିବା ଆବଶ୍ୟକ, ଯାହାଦ୍ୱାରା କି ଅଡିଟ୍ କାର୍ଯ୍ୟ ସହଜରେ ହୋଇପାରିବ, ଆଉ ଆଞ୍ଚଳିକ ମଞ୍ଚର ସମ୍ପୂର୍ଣ୍ଣ ଆର୍ଥିକ ଅଣଆର୍ଥିକ ବିବରଣୀ ସହଜରେ ବାହାରି ପଡ଼ିବ। ଇଣ୍ଟରନାଲ୍ ଅଡିଟର ଯାହା ବି ଉଦ୍ଦେଶ୍ୟ ରହିଛି, ସେସବୁ ନିଶ୍ଚିତ ଭାବେ ପୂରଣ ହୋଇପାରିବ। ତ ଏହା ଥିଲା ଆଞ୍ଚଳିକ ମଞ୍ଚକୁ ଯଦି ଇଣ୍ଟରନାଲ୍ ଅଡିଟ୍ ଟିମ୍ ଆସୁଛନ୍ତି, ତ କେଉଁ କେଉଁ ଖାତାପତ୍ର କେଉଁ କେଉଁ ଫାଇଲ୍କୁ ସେମାନେ ଦେଖିବେ। ତ ଆଶା କରୁଛି ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ DS ଆମ୍ବିସନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।